ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେ ଆପଣ ଦେଖିଥିବେ କିଛି କିଛି ଲାବୋରେଟୋରିଜ୍ ଯେ ଯେଉଁ ପିଲାମାନେ କାମ କରନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଯାହାକୁ କୁହାଯାଏ, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ଏବଂ ସେମାନେ କେମିତି ଜବ୍ ପାଆନ୍ତି। ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍, ସେମାନଙ୍କର ଦୁଇଟା କ୍ୟାଟେଗୋରୀ ଥାଏ। ଗୋଟେ ହେଉଛି diploma in medical laboratory technology, ଗୋଟେ ହେଉଛି MLT, medical laboratory technology. ତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଯେଉଁ କୋର୍ସଟି ରହିଛି, ତା ଏକ ବର୍ଷର କୋର୍ସ ଏବଂ diploma in medical laboratory technology, DMLT, ସେଇଟା ହେଉଛି 2 ବର୍ଷର କୋର୍ସ। ଯେଉଁଟା diploma in medical laboratory technology, ତା ପାଇଁ ଆପଣଙ୍କ ବେସିକ୍ କ୍ୱାଲିଫିକେସନ୍ +2 ସାଇନ୍ସ ରହିଥିବା ଦରକାର। ଆଉ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଆପଣ 10th pass ହେଇଥିଲେ ଚଳିବ। ଦେନ୍ ଆମେ ଆଲୋଚନା କରିବା ଯେ କୋର୍ସଟିକୁ କେଉଁଠି ଆମେ କରିବା। ଆପଣ ଚାହିଁଲେ କୋର୍ସଟିକୁ ପ୍ରାଇଭେଟ୍ ସେକ୍ଟରରେ କରିପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ କରିପାରିବେ। କିନ୍ତୁ MLT government ସେକ୍ଟରରେ କରାଯାଇପାରିବ ନାହିଁ। କିନ୍ତୁ DMLT ଆପଣ ବୋଥ୍ ଗଭର୍ଣ୍ଣମେଣ୍ଟରେ କରିପାରିବେ ଏବଂ ପ୍ରାଇଭେଟରେ ମଧ୍ୟ କରିପାରିବେ। ତ କୋର୍ସର ଫିସ୍ ରହୁଛି ପ୍ରାଇଭେଟ୍ ସେକ୍ଟରରେ approximately 50,000 per year, only course fee। 2 ବର୍ଷ କୋର୍ସ ହେଉଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପଡ଼ିଯିବ 2 ବର୍ଷ କୋର୍ସଟି କମ୍ପ୍ଲିଟ୍ କରିବା ପାଇଁ DMLT। ଆଉ MLT ମଧ୍ୟ ସେଇ 50,000 ଆସୁଛି ପ୍ରାଇଭେଟ୍ ସେକ୍ଟରରେ ପର୍ ଇୟର୍। ଗୋଟେ ବର୍ଷ ଆପଣ କୋର୍ସ କରିବେ, 50,000 ଆପଣଙ୍କୁ ଆସିଯିବ। ଦେନ୍ ଏ କୋର୍ସଟି କରିସାରିଲା ପରେ ଆପଣମାନଙ୍କ ପାଇଁ ଜବ୍ ସ୍କୋପ୍ କ'ଣ ରହୁଛି? ଯେଉଁମାନେ MLT qualified ରହୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ ନାହିଁ। ଏଇଟା BSS ଅଣ୍ଡରରେ ଆସୁଛି, ଯାହାକି ଏକ ଟ୍ରେନିଂ ପ୍ରୋଗ୍ରାମ ଅଣ୍ଡର ବେସ୍ରେ। ସେଥିପାଇଁ ଏମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ DMLT qualified, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ଲାଇକ୍ ଆମ SCB ହଉ କିମ୍ବା ଛୋଟ ଛୋଟ CSC ହଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହାକୁ କୁହନ୍ତି, ସେଠି ସେମାନେ ଜବ୍ କରିପାରିବେ। ଠିକ୍ ଅଛି। ତ ଏମାନଙ୍କ ସାଲାରୀ ଆମେ ଡିସ୍କସନ୍ କରିବା। ଯେଉଁମାନେ DMLT qualified government job କରୁଛନ୍ତି, ସେମାନଙ୍କର initial salary 20 to 25 thousand per month government ସେକ୍ଟରରେ। ସେମାନେ ଯଦି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବେ, ତାହେଲେ same salary 20 to 25 thousand to 30, 35 ଏମିତି ଇନକ୍ରିଜ୍ ହେଇପାରେ। ବାକି ବେସିକ୍ ସାଲାରୀ 20,000, ତାଠାରୁ କମ୍ ଏମାନଙ୍କର ନୁହେଁ। MLT qualified ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟର ସେମାନଙ୍କର ଜବ୍ ନାହିଁ, ପ୍ରାଇଭେଟ୍ ସେକ୍ଟର ମଧ୍ୟ ସେମ୍ ସାଲାରୀ। ବାକି ପ୍ରାଇଭେଟ୍ ସେକ୍ଟର ଜବ୍ ମିଳିବା ଦରକାର, କାହିଁକିନା ଯେହେତୁ ସେମାନେ ଟିକେ ଲୋ ଗ୍ରେଡ଼ର, ସେମାନଙ୍କୁ ଜବ୍ ମିଳିବା ଆବଶ୍ୟକ। ଯଦି ଜବ୍ ମିଳିଗଲା, ଦେନ୍ ସାଲାରୀ ଗ୍ରେଡ଼୍ ଏଇଆ ହିଁ ରହିବ, ତାଠୁ ଅଧିକା ହେଇପାରିବ ନାହିଁ। ତ ଏଇ କୋର୍ସଟି ଆପଣମାନେ ଯଦି କରୁଛନ୍ତି, ଆପଣମାନଙ୍କ ପାଇଁ ଜବ୍ ମିଳିବା ପାଇଁ ସ୍କୋପ୍ କେତେ ଅଛି, କେତେ ପରସେଣ୍ଟ ଆପଣଙ୍କୁ ଜବ୍ ମିଳିପାରିବ? ତ ଆମେ ଏବେ ଦେଖିବା ଯେ ଏବେ ଯେଉଁମାନେ DMLT କିମ୍ବା MLT କରୁଛନ୍ତି, ଆପ୍ରୋକ୍ସିମେଟଲି ସମସ୍ତଙ୍କୁ ହିଁ ଜବ୍ ମିଳିଯାଉଛି। କାହିଁକିନା ଏବେ ଲାବୋରେଟୋରୀ ଗୋଟେ ଖୋଲିଲା ବେଳେ, ଜଣେ ଲାବୋରେଟୋରୀ ଯଦି ଖୋଲୁଛି, ସେମାନଙ୍କ ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ଅତ୍ୟନ୍ତ ଜରୁରୀ। କାରଣ without lab technician De cantt operate there organisation. ତ ସେଥିପାଇଁ ଲାବୋରେଟୋରୀ ଟେକ୍ନିସିଆନ୍ ନିହାତି ସେମାନଙ୍କୁ ଦରକାର। ଅନ୍ୟ ଜଣେ ଯଦି ଖାଲି ଜାଣିଛି, ଟ୍ରେନିଂ ଜାଣିଛି, ସେମାନେ ଲ୍ୟାବ୍ରେ କାମ କରିପାରିବେ ନାହିଁ। କାହିଁକିନା ଏବେ NABH ଆଉ NABL rules ଅନୁସାରେ, ଆକ୍ଟ ଅନୁସାରେ, ଆପଣମାନଙ୍କ ପାଖରେ ଯଦି ଲାବୋରେଟୋରୀ ଟେକ୍ନିସିଆନ୍ର ସାର୍ଟିଫିକେଟ୍ ନାହିଁ, ଦେନ୍ ଆପଣ ଲ୍ୟାବ୍ରେ କାମ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ DMLT କିମ୍ବା MLT mandatory କରିବେ। ତ ଜବ୍ ଗ୍ୟାରେଣ୍ଟେଡ୍ ଅଛି। ଟିକେ ସାଲାରୀ ହଁ ଟିକେ କମ୍ ବେଶୀ ହେଇପାରେ, ଜବ୍ ଗ୍ୟାରେଣ୍ଟେଡ୍ ଏ ପ୍ଲାଟଫର୍ମରେ ଅଛି। ଆପଣ ନିଶ୍ଚିତ ଭାବରେ ଏ ପ୍ଲାଟଫର୍ମଟିକୁ ଚୁଜ୍ କରନ୍ତୁ। ଜବ୍ର ସ୍କୋପ୍ ବହୁତ ଅଛି ଏବଂ ଏହା ଏବେ ନୂଆ ନୂଆ ଲାବୋରେଟୋରିଜ୍ ମାନଙ୍କରେ ଆଗ କୋର୍ସ କଲା ପରେ ଆପଣଙ୍କୁ ଭଲ ନୂଆ ଜିନିଷ ଶିଖିବାକୁ ମିଳିପାରିବ। ଠିକ୍ ଅଛି। ଆଉ ଏହା ଜାଣିବା ଦ୍ୱାରା, ଏ କୋର୍ସଟି କରିବା ଦ୍ୱାରା ଆପଣ ନିଜ ଫ୍ୟାମିଲିର କେୟାର ଆପଣ ନିଜେ ମଧ୍ୟ ନେଇପାରିବେ। କ'ଣ ପାଇଁ ନା ଆଜିକାଲି ଘରେ ଘରେ ରୋଗ। ଠିକ୍ ଅଛି। ତ ଏସବୁ ଜାଣିଲା ପରେ ଆପଣ ଷ୍ଟୁଲ୍, ୟୁରିନ୍, ବ୍ଲଡ଼ ସବୁ ଟେଷ୍ଟ ରହୁଛି, ବେସିକ୍ ଟେଷ୍ଟ ରହୁଛି, ହାଇ ପରଫର୍ମାନ୍ସ ଟେଷ୍ଟ ରହୁଛି, ସବୁ ଟେଷ୍ଟ ଆପଣ କରିପାରିବେ, ଯାହାଦ୍ୱାରା କି ଆପଣ ଆଉ ଆପଣଙ୍କ ପରିବାର ସୁଖରେ, ଶାନ୍ତିରେ ଏବଂ ସୁସ୍ଥମୟ ହୋଇ ରହିପାରିବେ। ଧନ୍ୟବାଦ।